Hello friends, welcome back to my channel. ମୁଁ ଜୟନ୍ତୀ। ଆଜି ଆମେ ବନେଇବା ପଣସ ବିରିୟାନୀ। ପ୍ରଥମେ ପଣସକୁ କାଟିକି ପରିଷ୍କାର କରି ଧୋଇକି ନେଇ ଆସିବା। ତା ଦେହରେ କର୍ଣ୍ଣଫ୍ଲୋର୍ 4 ଚାମଚ, ବେସନ 2 ଚାମଚ, ତାର ମସଲା ପକାଇଦେବା। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ତାପରେ ସବୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲକି ଗୋଳେଇ ଦେବା। ଗୋଟେ କଡ଼େଇ ବସେଇକି ତାର ତେଲ ଦେବା। ପଣସକୁ ସବୁ ତା ଦେହରେ ପକାଇକି ଛାଣିବା। କରେଇ ଲୋ ଟୁ ମିଡ଼ିୟମ୍ ରଖିବେ ଗ୍ୟାସ୍କୁ। ତାପରେ ସବୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଏଠି କାଟିକି ରଖିଛି ତିନୋଟି ବଡ଼ ପିଆଜ। ପିଆଜକୁ ଛାଣିକିରି କାଢ଼ିଦେବା ବିରିୟାନୀ ଦେବା ପାଇଁ। ତାପରେ ପ୍ରେସର୍ କୁକର୍ ବସେଇ ତାର ତେଲ ପକାଇବା। ତା ଦେହରେ ଗୋଟା ଗରମ ମସଲା, ତେଜପତ୍ର, ଗୋଟା ଗରମ ମସଲା ପକାଇବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇକି ତାକୁ ଟିକେ ଭଲକି ଗୋଳେଇ ଦେବା। ତାପରେ ଭାଜି ରଖିଥିବା ପଣସକୁ ପକାଇକି ତାକୁ କଷିବା। ତାକୁ ଏମିତି କଷି କଷି ଟିକେ ଗୋଳେଇ ଦେବା। ତାପରେ ବିରିୟାନୀ ମସଲା ତା ଦେହରେ ପକାଇବା। ତାକୁ ଆଉ ଟିକେ ଭଲକି ଗୋଳେଇ ଦେବା। ତାପରେ ଚାଉଳ ଧୋଇକି ତା ଉପରେ ଲେୟାର୍ ଦେଇଦେବା। ତାପରେ ପୋଦିନା ପତ୍ର, ଧନିଆ ପତ୍ର ଲେୟାର୍ ଦେଇଦେବା। ତାପରେ ଛାଣି ରଖିଥିବା ପିଆଜକୁ ତା ଉପରେ ଦେଇଦେବା। ତାପରେ ଦେଇଦେବା, ପାଣି ଟିକେ ଦେଇଦେବା। ତାପରେ ଭଜା ହେଇ ରଖିଥିବା ପଣସକୁ ତା ଉପରେ ଦେଇଦେବା। ତାପରେ ଘୋଡ଼ଣୀ ବନ୍ଦ କରିଦେବା। ଗୋଟେ ସିଟି ଦେଲା ପରେ 10 ମିନିଟ୍ ଥଣ୍ଡା କରିକିରି ଖୋଲିବା, ପ୍ରେସର୍ କୁକର୍ ଖୋଲିବା। ତା ଉପରେ ଗୋଲାପ ଜଳ ଦେଇଦେବା। ତାପରେ 2 ଚାମଚ ଗୁଆ ଘିଅ ଦେଇଦେବା। ତାପରେ ଫୁଡ଼୍ କଲର୍ ଟିକେ ଦେଇଦେବା, ଗୋଳେଇ ରଖିଥିବା। ତାପରେ ତାକୁ ଗୋଳେଇବା। ଗୋଳେଇକିରି ପ୍ଲେଟ୍ରେ ତାକୁ ବାହାର କରିବା। ବାହାର କରିକି କଚୁମ୍ବର ସହିତ ସର୍ଭ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ। ଖୁସିରେ ରୁହ ସମସ୍ତେ।